ପରିବେଶ ସ୍ୱଚ୍ଛତା ହିଁ ପ୍ରକୃତ ସେବା। ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ତି ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟାଳୟରେ ଗାନ୍ଧିଜୀ ଓ ଶାସ୍ତ୍ରୀଜୀ ଜନ୍ମତିଥିରେ ପରିବେଶ ସ୍ୱଚ୍ଛତା ହିଁ ପ୍ରକୃତ ସେବା ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅସ୍ତି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ହରେକୃଷ୍ଣ ଜେନାଙ୍କ ନେତୃତ୍ୱରେ ଶହ ଶହ ମିଶନ ଶକ୍ତିର ମହିଳାମାନେ ବିରାଟ ପଟୁଆରରେ ପଦଯାତ୍ରା କରି ସ୍ୱଚ୍ଛତା ହିଁ ପ୍ରକୃତ ସେବା ସ୍ଲୋଗାନ ଦେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ। ବୈଠକରେ ସରପଞ୍ଚ ପ୍ରତିନିଧି ହରେକୃଷ୍ଣ ଜେନା ସଭାପତି ଆସନ ଅଳଙ୍କୃତ କରିଥିଲେ। ମଞ୍ଚରେ ବରିଷ୍ଠ ସାମ୍ବାଦିକ ତଥା ବାଲିଆପାଳ ଶାଖା ଉତ୍କଳ ସମ୍ମିଳନୀର ସମ୍ପାଦକ ସନ୍ନ୍ୟାସୀ ବେହେରା, ଅସ୍ତି ପଞ୍ଚାୟତର ଏଏନ୍ଏମ୍ ସଂଯୁକ୍ତା ପ୍ରଧାନ, ଅଙ୍ଗନବାଡି କର୍ମୀ ରଞ୍ଜିତା ମହାନ୍ତି, ଅନିତା ଗିରି, ମିଶନ ଶକ୍ତିର ପ୍ରତିନିଧି ରାଜଶ୍ରୀ ଜେନା ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଞ୍ଜନ ପାଳ ସ୍ୱଚ୍ଛତା ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ଏହି ବୈଠକକୁ ସମାଜସେବୀ କିଶୋର ପାତ୍ର, ମୃତ୍ୟୁଞ୍ଜୟ ଗିରି, ତପନ ସାହୁ, ଝାନ୍ସୀରାଣୀ ଜେନା, ନିର୍ମଳ ବାରିକ, ଲକ୍ଷ୍ମୀକାନ୍ତ ନନ୍ଦ ଓ ଲକ୍ଷ୍ମୀକାନ୍ତ ଜେନା ପରିଚାଳନା କରିଥିଲେ। ମୁଁ ହରେକୃଷ୍ଣ ଜେନା, ଅସ୍ତି ସରପଞ୍ଚଙ୍କ ପ୍ରତିନିଧି, ଘର ହେଉଛି ବଡ଼ାପା। ଆଜି ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ, ସେ ବାବଦରେ ଆପଣ କ'ଣ କହିବେ? ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆଜି ପାଳନ ହେଉଛି ସାରା ଦେଶରେ। ଏଇଟା ବହୁତ ଦିନ ପାଳନ ହେଲାଣି। ଆଜି ମଧ୍ୟ ଶାରଦୀୟ ଦୁର୍ଗା ପୂଜାର ପ୍ରଥମ ଦିନ ମହାଳୟା ଉତ୍ସବ। ତେଣୁ ଆଜି ଆମ ପଞ୍ଚାୟତରେ ଶତାଧିକ ମହିଳା ଏବଂ ପୁରୁଷମାନେ ମିଶି ପଞ୍ଚାୟତର ଗଳିକନ୍ଦି ଏବଂ ବଜାରଘାଟ ଆମେ ସଫେଇ କଲୁ ଏବଂ ବୃକ୍ଷରୋପଣ ମଧ୍ୟ କରିଛୁ। ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ମାନେ ସ୍ୱଚ୍ଛତା ହିଁ ସେବା, ତାକୁ ଆଜି ଆମ ପଞ୍ଚାୟତ ସ୍ତରରେ ଆମେ କାର୍ଯ୍ୟରେ ପରିଣତ କରିଛୁ।